ଟଙ୍କା ପାଇଁ ବନ୍ଧା ପଡ଼ିଛି ସ୍ୱାମୀର ଜୀବନ। ଆର୍ଥିକ ଅନାଟନ ସ୍ତ୍ରୀର ଶଙ୍ଖା ଆଉ ସିନ୍ଦୁର ଆଗରେ ବାଧକ ସାଜିଛି। ସ୍ୱାମୀଙ୍କ ପାଇଁ ବାର ଓଷା ବ୍ରତ କରି ଦୀର୍ଘାୟୁ କାମନା କରିଥିଲା ସ୍ତ୍ରୀ, ହେଲେ ତାର ସବୁ ବ୍ରତ ଦାରିଦ୍ରତା ଆଗରେ ଫିକା ପଡ଼ିଛି। ଏଭଳି କିଛି ହୃଦୟକାତର ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗାଁରେ। ପରିବାର ବୋଝକୁ ମୁଣ୍ଡରେ ଧରି ସୁଦୂର ସୁରତ ସହରରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ ଡାକ୍ତର ଦେହୁଡ଼ି। ଏହି ମହାମାରୀ କରୋନା ବିପତ୍ତି ସମୟରେ ଆର୍ଥିକ ସ୍ଥିତିକୁ ନେଇ ସମ୍ପୂର୍ଣ୍ଣ ଭାଗି ପଡ଼ିଥିବା ଡାକ୍ତର ଦେହୁଡ଼ି ନିଜ ଗାଁକୁ ଫେରିବାକୁ ଚାହିଁଥିଲେ, କିନ୍ତୁ ରୋଗ ସାଜିଲା ବାଧକ। ଆସିବା ବେଳକୁ ବାଟରେ ବ୍ରେନ୍ ହାମରେଜ୍ ହୋଇ ସୁରତର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି, ଯାହାକୁ ନେଇ କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ଡାକ୍ତରଙ୍କ ମା ଓ ସ୍ତ୍ରୀ ଆକୁଳ ନିବେଦନ କରିଛନ୍ତି। ସେ ଲକଡାଉନରେ ଦେହ ଟିକେ ଖରାପ ହୋଇଥିଲା, ତିନି ଚାରି ଥର ଟିକେଟ୍ କାଟିଲେ ବି ଆସିପାରିଲେନି। ଆଉ ଏବେ ଶୁଣିବାକୁ ପାଇଲି ଯେ ତାଙ୍କ ଭାଇ କହିଲେ କି ଆଉ ଜହର ଭାଇର ଦେହ ବେଶୀ ସିରିୟସ୍, ଡକ୍ଟର କହୁଛି 6-7 ଲକ୍ଷ ଟଙ୍କା ଲାଗିବ ଖର୍ଚ୍ଚ ହେବ। ତାଙ୍କେ ତ କାମ କରିକି ଦେଲେ, ମୁଁ ପିଲା ଦୁଇଟା ଦେହ ଖରାପ, ମୁଁ ଆଉ କି ଦେଖୁଥିଲୁ। ଆଉ ସାର୍ କ'ଣ କରୁଛି କିଣିବି, ସାହାଯ୍ୟ କରନ୍ତୁ। ଆଉ ସେ ଭିଣ୍ଡ ଅପରେସନ୍ ଆଉ କରୁଛନ୍ତି କି ଆଣିଲେ ଘର ଚଳୁଥିଲା, ପିଲାମାନଙ୍କୁ ଦେଖା ଦେଖି ଭଲ ମନ୍ଦ ସବୁ ଚଳୁଥିଲା। ଆଉ ଏବେ 4 ମାସ ହେଲା ଯାଇଥିଲା, ମୋ ପିଲା ଆଇବ ବୋଲି ଯାଇ ପାରିଲାନି, ଏ ବିପତ୍ତି ପଡିଲା। ଆଉ କିଏ କରୁ, ସରକାର ଯାହା ହେଲେ ଆମେ ଦୁଇ ସାହାଯ୍ୟ କରନ୍ତୁ, ନହେଲେ ମୋ ପିଲା କେମିତି ଆଇବ, ଆମେ ପରିବାର କେମିତି ବଞ୍ଚିବୁ। ଆଇସିୟୁରେ ଭର୍ତ୍ତି ହୋଇଥିବା ଡାକ୍ତରଙ୍କ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ, ଯାହାକୁ ନେଇ ପରିବାର ଲୋକଙ୍କ ଗୋଡ଼ ତଳୁ ଏବେ ମାଟି ଖସିଗଲାଣି। ଏତେ ଗୁଡ଼ାଏ ଟଙ୍କା କେମିତି ଯୋଗାଡ଼ କରିବେ ସେ ନେଇ ସମ୍ପୂର୍ଣ୍ଣ ପରିବାର ଏବେ ଚିନ୍ତାରେ। ଅନ୍ୟପଟେ ଡାକ୍ତରଙ୍କ ପୁଅ ଓ ଝିଅ ଏବେ ରକ୍ତହୀନତା ରୋଗରେ ପୀଡ଼ିତ। ସେପଟେ ସରକାର ଏହି ପରିବାରକୁ ସାହାଯ୍ୟ ଏବଂ ସହଯୋଗ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ପୁଅର ଦେହ ଖରାପ, ଆପଣ ସାହାଯ୍ୟ କରିବେ, ଯାହାହେଲେ ସରକାର କ'ଣ କରିବେ, ଆଉ ଆମର କିଛି ଉପାୟ ନାହିଁ। ମୋ ପିଲାକୁ ଯାହାହେଲେ କିଛି ଆମର ଟିକେ ସାହାଯ୍ୟ କରିବେ। ଆଉ ଏବେ ତ ଦେଖୁଛନ୍ତି ସିଚୁଏସନ୍ କେମିତି, କାହିଁକି ମେଡ଼ିକାଲରେ ଅଛନ୍ତି, ଏତିକି ସମ୍ବଳ ବି ନାହିଁ। ଆଉ ଡକ୍ଟର କହୁଛନ୍ତି ଯେ 7-8 ଲକ୍ଷ ଖର୍ଚ୍ଚ ହେବ, ଆଉ ସେମିତି ତ କିଛି ଏମାନଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ ଯେ ଗୋଟେ ଜମି ବାଡ଼ିକି ଭଲ ମନ୍ଦ ବିକିକିରି କରିକି ଦେଇପାରିବେ, ସେମିତି କିଛି ନାହିଁ। ସରକାର ସହାୟତା ମିଳିଲେ କିଛି ଉପକୃତ ହେବେ। ଗତକାଲି ତାର ସ୍ତ୍ରୀ ମୋ ପାଖକୁ ଆସିଥିଲେ, ମୁଁ ଜରା ସମୟରେ ବସିବା ସମୟରେ ତାର ସ୍ୱାମୀ ବ୍ରେନ୍ ହେମରେଜ୍ ହେଇ ସୁରଟର ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କ୍ଲିନିକରେ ତାର ଅପରେସନ୍ ହେଇଛି। ତାକୁ ପ୍ରାୟ 6-7 ଲକ୍ଷ ଟଙ୍କା ଆବଶ୍ୟକ। ମୁଁ ତାକୁ 10,000 ଟଙ୍କା ଆର୍ଥିକ ସହାୟତା ଦେଲି ଏବଂ ସବ୍ କଲେକ୍ଟରଙ୍କୁ କହିକି ରେଡ଼କ୍ରସରେ ଆଉ 10,000 ଟଙ୍କା ଦେଲି। ଏବଂ ତାକୁ ମୁଁ କହିଛି ଯେ ଯେତିକି ଟଙ୍କା ଖର୍ଚ୍ଚ ହେଲା ତାର ଏଷ୍ଟିମେଟ୍ ଆଣିଲେ ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡ ଲେଖୁ, କିଛି ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ଆମେ ତାର ଆର୍ଥିକ ପରିସ୍ଥିତି ସୁଧାରିବା ପାଇଁ ଆମେ କିଛି ସାହାଯ୍ୟ ସହଯୋଗ କରୁ। ଡାକ୍ତର ଦେହୁଡ଼ି ପରିବାରଙ୍କ ଏଭଳି ପରିସ୍ଥିତି ଖବର ପାଇ ପୋଲସରା ବିଧାୟକ କିଛି ସହାୟତା ଯୋଗାଇ ଦେଇଛନ୍ତି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେପାଣି ସଦୃଶ। ଏହାସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସରକାରୀ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ଗଞ୍ଜାମ ବୁଗୁଡ଼ାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ 13।